ଆଜି ମୁଁ ଜଣେଇବି ଗୋଟେ 1 ମିନିଟ୍ର ସୂତ୍ର। 1ର ବର୍ଗ, ମୁଁ ବର୍ଗ ଶିଖେଇବି ଆଜି। 1ର ବର୍ଗ 1 ଇଣ୍ଟୁ 1 is equal to 1। 1ର square କହିଲେ 1। 2ର ବର୍ଗ କହିଲେ 4। 2 ଇଣ୍ଟୁ 2, 2ରେ 2 ଗୁଣିଲେ 4। 2ର ସ୍କୋୟାର କହିଲେ ବି 4। 3ର ବର୍ଗ 3 ତିରି 9, 3ର ସ୍କୋୟାର କହିଲେ ବି 9। 4ର ବର୍ଗ 4 ଚଉ 16, 4ର ସ୍କୋୟାର ଲେଖିଦେଲେ ବି 16କୁ ବୁଝେଇବ। 5ର ବର୍ଗ 25, 5 ପଞ୍ଚା 25, 5ର ସ୍କୋୟାର କହିଦେଲେ 25। 6ର ବର୍ଗ 36, 6 ଇଣ୍ଟୁ 6 ସମାନ 36, 6ର ସ୍କୋୟାର କହିଲେ ବି ସେଇଆ ଏକା କଥା। 7ର ବର୍ଗ 49, 7 ସତା 49, 7ର ସ୍କୋୟାର କହିଲେ ବି 49। 8ର ବର୍ଗ 64, 8 ଗୁଣନ 8 ସମାନ 64, 8 ଉପରେ ସ୍କୋୟାର ଲେଖିଦେଲେ ବି ସେଇ 64। ତାପରେ 9 ନୂଆ 81, 9ର ବର୍ଗ 81, 9ର ସ୍କୋୟାର ଲେଖିଦେଲେ 81। ଏମିତି 10ର 11, 12, 13, 64, 65, 66, 100, 200, 300। ତୁମେମାନେ ଗୋଟିଏ ସୂତ୍ରକୁ ଯେମିତି ବୁଝିଲ, ସବୁ ସେମିତି ଲାଗିବ। ସମସ୍ତେ ମନେ ରଖ, 2-3 ମିନିଟ୍ର ଭିଡ଼ିଓ ହେଲେ ବି ସବୁ ଭିଡ଼ିଓରେ ଭ୍ୟାଲୁ ରହିବା ଦରକାର। ଖାଲି ଭ୍ଲଗ୍ ଭିଡ଼ିଓରେ ଯେ ଭ୍ୟାଲୁ ରହୁଛି, ତା ମାନେ କିଛି ନୁହଁ। ପଢ଼ା ଚ୍ୟାନେଲରେ 2-3 ମିନିଟ୍ରେ ମୋର ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ଯେ ଭ୍ୟାଲୁ ରହୁଥିବା ଦରକାର, କ୍ଲିଅର ହେଉଥିବା ଦରକାର, ପିଲାମାନେ ସମସ୍ତେ ବୁଝିପାରୁଥିବା ଦରକାର। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ସମସ୍ତେ ଗୋଟେ ଗୋଟେ ଆଗେ ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୋର ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।